12ଟା ରାତି ହେଲାଣି ଟିଭି ଦେଖୁଥିନି, ଆଉ ତାଙ୍କୁ ଡାକିଲି ଆସ ଆମେ ବାରଣ୍ଡାରେ ଶୋଉ, ଘର ଚାବି ପକେଇ ଦେଉ। ଝିଅଟିଏ ବାହାର କରିଥିଲି ବର୍ଷେ ହେଲା, ପୁଅ ପଦାକୁ ଯାଇଛି ମଙ୍ଗଳବାର, ଆଉ ଯଦି ସୋମବାର ଯାଇଛି ପୁଅ, ମଙ୍ଗଳବାର ଦିନ ରାତିରେ ମୁଁ କହିଲି ଜିନିଷ ନେଇଯା ଝିଅ ଘରେ ଦେଇ ଆସିବ, ବଡ଼ ଝିଅ ଘରେ ମୁଁ ସବୁ ଏକଜୁଟ କରିକି ଝିଅ ଜିନିଷ ଥୋଇଥିନି, ଯଦି ଥୋଇଦିନି ସେ ଜିନିଷ ଗୁରା ସବୁ ଆସିକି ନେଇଯାଇଥିନି। ଆମ ଘର ପଛପଟରେ ଚୋରି ହେଲା, ଦିଅର ଭାଇ ସବୁ ମୋତେ ଡାକିଲେ, ଆମେ ଉଠିକି ଆସିଲା ବେଳକୁ ଘରେ କିଛି ଜିନିଷ ନାହିଁ, ସବୁ ଖେଳେଇ ମେଳି ହେଇକି ପଡ଼ିଛି, କାଗଜପତ୍ର ଭଲ ମନ୍ଦ ସବୁ ବାହାର ଏରିଆରେ ପଡ଼ିଛି। ଆଉ ମୋତେ ବାନ୍ଧି ଘର ଭିତର କବାଟକୁ ନୁଗାରେ ବାନ୍ଧି ଦେଇଛନ୍ତି, ଗ୍ରିଲ୍ ଦେଇଛନ୍ତି, ଇଏ ସବୁ ଆମକୁ ଡାକିଲା କ'ଣ, ଆମେ ଉଠିଲା ବେଳକୁ ଆମ ଘରେ ଆଉ କିଛି ଜିନିଷ ନାହିଁ। ସବୁ ଝିଅର ଗୋଟେ ଚିକାହାର, ପାଞ୍ଚ ହଳ ସାଙ୍ଖି, ତିନି ହଳ କାନଫୁଲ, ଦୁଇ ହଳ ଅଳତାପଟି, ହାତ ମୁଦି ତିନିଟା, ମୋର ହେଉଛି ମୋର ଗୋଟେ ମୁଦି, ପୁଅର ଗୋଟେ ମୁଦି, ମୋ ସ୍ୱାମୀଙ୍କର ଗୋଟେ ମୁଦି, ଆଉ ଅଳତାପଟି ଦୁଇ ହଳ, ଟଙ୍କା ଛେଳି ବିକିକି ରଖିଥିଲି ଟଙ୍କା 8000। ଭାବୁଛି ଯେ ଲୋକଙ୍କ ହାତରେ କିଛି ସଟଳ ଅଛନ୍ତି, ସେ ପଦା ଲୋକ ଏତେ ସାହସ କରିବେନି, ପଶିବାକୁ ଏତେ ସାହସ କରିବେନି, ଗାଁରେ ଏତେ ଲୋକ ଘର ନା, କାହା ଘର ପଶିଲେନି, ଆମ ତିନି ଘର କାହିଁ ପଶିଲେ, ଲୋକ ସଟଳ ଅଛନ୍ତି, ତାଙ୍କୁ ନେଇକି ସେମାନେ ଏତେ ବାଟ ଯାଇଛନ୍ତି, ଏତିକି ଜିନିଷ ସିଏ ନୁଟେଇ ନେଇଛନ୍ତି।